କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱରରେ ବଂଶଲଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। କାଲି ଦିନ ଗୋଟାଏରେ ଭୁବନେଶ୍ୱରରେ ପହଞ୍ଚିବେ ବଂଶଲ। ଓଡ଼ିଶା ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ହେଉଛି ପ୍ରଥମ ଗସ୍ତ। ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବାକୁ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଗସ୍ତ ସମୟରେ ବଂଶଲ ଦଳର ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହିତ ମଧ୍ୟ ପୃଥକ୍ ପୃଥକ୍ ଭାବେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦଳର ସଂଗଠନ ଏବଂ 2024 ରଣନୀତି ଉପରେ ମଧ୍ୟ ହୋଇପାରେ ଆଲୋଚନା। ସେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନେ, ରାଜ୍ୟର ପଦାଧିକାରୀମାନଙ୍କ ସହିତ ଏବଂ ଏଠି ଜିଲ୍ଲାର ସଭାପତି ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେ ଭେଟିବେ, ବିଭିନ୍ନ ପ୍ରକାର ସାଂଗଠନିକ ଆଲୋଚନା କରିବେ। ଏବଂ ମୁଁ ଭାବୁଛି ତାଙ୍କର ଯେଉଁ ପ୍ରଥମ ଗସ୍ତରେ ସେ ଅନେକ ଗୁଡ଼ିଏ ଯୋଜନା ଦୃଷ୍ଟିରୁ କ'ଣ ହେବ, କ'ଣ ନାହିଁ, କ'ଣ କଲେ ଭଲ ହେବ, ତାଙ୍କର ପରାମର୍ଶ ବି ସେଥିରେ ରଖିବେ। ଫୋକସ୍ ତ ମୁଁ ଆରମ୍ଭରୁ ବି କହିଛି, ଫୋକସ୍ ପୁରାପୁରି ଭାବରେ ଆଗାମୀ ନିର୍ବାଚନକୁ ଫୋକସ୍ ରଖିକି ପାର୍ଟିକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେନ୍ଦ୍ରୀୟ ପାର୍ଟିର ଏବଂ ସେ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଶ୍ରୀ ସୁନୀଲ ବଂଶଲଜୀଙ୍କ ଯେଉଁ ପ୍ରୋଗ୍ରାମ୍ ଅଛି, ସେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ନିଶ୍ଚୟରେ ତିଆରି କରିବ।